ये सब बढ़िया। देख चिकन मुर्गा चल रहा। ସବୁଠୁ ତ ଭଲ एकदम ତ ହେଇଛି। करकरा। ବହୁତ ଭଲ ହେଇଛି। करकरा लेग पीस मेरे को नहीं है, ये छोटा पीस है, फिर भी अच्छा है। ଚାଲ ହାଏ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୋ ସାଙ୍ଗ ପାଖକୁ ଆସିଛୁ। ଆଉ ଆମେ ଦେଖା ହେଇଥିଲୁ ପ୍ରାୟତଃ ଲାଷ୍ଟ 2012-13 ଦେଖା ହେଇଥିଲୁ। 12-13 ପରେ ଯିଏ ଯେମିତି ପ୍ରକାର ଅଲଗା ହେଇଛି, ସେ ତାଙ୍କ କାମରେ ବ୍ୟସ୍ତ ଥିବ, ମୁଁ ମୋ କାମରେ ବ୍ୟସ୍ତ ଥିବି। ଚିକେନ ରେଡି। हाँ हाँ, माल देखू भाई, माल ଦେଖିଦେଲେ ଜଣା ପଡିବ ପୁରା ଭଲ। ଧୋଇବା ଧୋଇଲ କି ପାକ କରୁଛି ଆମେ କଣ ଜାଣିଥାଏ। ଚାଲ ଠିକ ଅଛି। ଚିକେନ ଟା ଟିକେ ଭଲ ଭାବରେ ଧୁଆ ଭଲ ହେଇଗଲା। ଭାବରେ ଧୁଆ ହେଲା। ଆଚ୍ଛା ଧୁଆ ହେଲା ପରେ ପ୍ୟାକେଟ ଖୋଲିଲେ ଗିରାବି ଟା ପକେଇଲେ, ବୁଝିଲ କି। ଆଚ୍ଛା। ତାପରେ କଣ କରିବ, ରେଡି ପୁରା ରେଡି କରି ପତ୍ର ଆଣିକି ହଁ ହଁ, ସେ ଜିନିଷ ଆମର ଆଗରୁ ଏଇ ହୋଟେଲ ଲାଇନ କାମ 11:30 ରାତିକି ଆସିବ, ଏଠି କୁଆଡୁ ବନେଇବ, ଆଚ୍ଛା। ଗୋଟେ ୱାଟ ଲାଗିଯିବ। ତାହେଲେ ସେ ଆପଣ ଦେଖନ୍ତୁ କେମିତି ବନୁଆ ହେଇଥିଲା। ପୁରା ଗ୍ରେଭି ଅଲରେଡି ବନିଆ ହେଇକି ଆସିଯାଇଛି। ହେଲା କି? ଦେଖ ଚିକେନ ଟା ଭଲ ଭାବରେ ଧୋଇଲେ, ହଁ। ଧୋଇ ସାରିଲା ପରେ ଅତି ସୁନ୍ଦର ଭାବେ ଚିପୁଡିବାକୁ ପଡିବ, କାହିଁକିନା ପାଣି ରହିଲେ ସ୍ମେଲ ଟା ଅଲଗା ପ୍ରକାର ହବ, ଚିକେନ ଟା ବାଗ ଲାଗିବନି। ଆଚ୍ଛା। ବୁଝିଲ କି। ଭଲକି ଚିପୁଡିଲେ, ଚିପୁଡି ସାରିବା ପରେ ଏ ପୁରା ନିଆ ଇଏ ପୁରା ୟୁନିକ୍ ଟାଇପ ର ଗୋଟେ ବନଉଛ ନୂଆ କି? କାହିଁକିନା ହାଇଜିନିକ ମେନ୍ ଇମ୍ପୋର୍ଟାଣ୍ଟ। ଆଚ୍ଛା। ଯେକୌଣସି ଜିନିଷ ବାହାରୁ କାହିଁକିନା ଯେହେତୁ ଆମର ଏଠି କପଡା ଫପଡା କିଛି ନାହିଁ, ହାତରେ ଧରିକି ମିଶେଇବାକୁ ପଡିବ। ଚାଲ ଠିକ ଅଛି। ତାହେଲେ ଏମିତି ହାତ ଧରିବାକୁ ଅଛି। ଏମିତି ମାଲ କାଟ, କିଛି ଅସୁବିଧା ନାହିଁ, ନଗଦ ଉପରେ ସବୁ ରେଡି। ଆପଣ ମାନେ ଦେଖୁଛନ୍ତି ଚନ୍ଦୁ ଭାଇ କେମିତି ବନଉଛନ୍ତି। ଆଜି ବହୁତ ଦିନ ପରେ ଆମେ ଆସିଛୁ ଦେଖା ଦିଅ। ଲାଗିନି ମାଲ ରେଡି, ଧିମି ଆଞ୍ଚରେ ପକିଆ ହଉଛି, ମାଲ ସେପଟେ ସବୁ ରେଡି ହେଇକି ଯାଇଛି, ପିଲା ଆସିବେ ଖାଲି ଖାଇବେ। ଚିକେନ ଶେଷ ରେଡି, ମାଲ କାଠ ପୁରା, ଆଉ ବହି ପୁରା ଛେଚିକି ଗୁଣ୍ଡ, ଆଉ କଣ ଦରକାର, ଆଉ 10-15 ମିନିଟରେ ବହି ରେଡି। ରେଡି ତ ପୁରା। ମାଲ ବର୍ତ୍ତମାନ ପାଇଁ ସର୍ଭ କରିବା, ଆଉ କିଛି ଚାଲ ତ? ହଁ ଚାଲ ready। ଠିକ ଅଛି। ତାହେଲେ ବର୍ତ୍ତମାନ ଆମର ଭାତ। ବର୍ତ୍ତମାନ ଭାତଟା ଆମର ବଢା ହେଲା, କହିବ ଲଗଉନ ବୁଲାଉ ଟିକେ ଆଡିକି। ଭାତଟା ବର୍ତ୍ତମାନ ବଢା ହେଲା, ଚିକେନ ଟା ଆସିବ, ମାଲ ଟା ଟିକେ ବାଡିଆ ହବ, ବଢିଆ ଦେବ। ଆଚ୍ଛା। देखो रेडी करना एकदम करकरा, रेडी पूरा। ओ भाई कैसा है रे, मजा अच्छा है ना, हाथ उठाओ रे, भाई कैसा लग रहा है खाना? बंगाली में बोलो। बंगाली में बोलो। खूब भालो, और कुछ बोलो। खूब भालो लगे, एकदम करकरा। भाई यूपी बिहार का लैंग्वेज में बोलो। सब बढ़िया છે ભાઈ। सब बढ़िया है। बस बहुत दिन पर ଆସିକି ତ କଲ୍ କଲା ଏମିତି ଦେଖା କଲା ପରେ ଡାକିଲା, ଚାଲ ଆସ ମିଶ କୌଣସି କଣ ନାହିଁ, ସମୟ ନାହିଁ କାହାକୁ, ନା ତାଙ୍କୁ ଅଛି ନା ମତେ ବି ଅଛି, ଫିର ବି ସମୟ ବାହାର କରି ଆସିବାକୁ ପଡ଼ିଲା। ଆପଣ ମାନେ ଆପଣଙ୍କ ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଆନ୍ତୁ।